ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ପୁଣି ଆସିଗଲି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଡେଲି ବ୍ଲଗ୍ ଆଣିପାରୁନି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୋର ଗୋଟେ ଟିକି ଝିଅଟେ ଅଛି। ତ ଘର କାମ, ଟିକି ଝିଅ କାମ ସବୁ କଲାକୁ ମୋତେ ଟାଇମ୍ ମିଳୁନି। ତ ସେଥିପାଇଁ ମୁଁ ଏଡିଟିଂ ବି ଠିକ୍ସେ କରିପାରୁନି। ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଗୋଟେ ଦିନ ପରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଆସିବ ଏମିତି। ଆଉ ଆପଣମାନେ ଯେହେତୁ ମୋତେ ଏତେ ସାରା ଭଲ ପାଇବା, ସପୋର୍ଟ ଦେଇଛନ୍ତି ନା, ତ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖକୁ ଡେଲି ବ୍ଲଗ୍ ଆସୁ। ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ମୋ ଗଛମାନଙ୍କର ପାଣି ଦେଇଦେନି। ଏପଟେ ଆମ ବିଲେଇ ମାଉସୀ ଶୋଇଛି, କାହିଁକି ନା ତାର ସଦିଖିଆ, ତାର ଛୁଆ ହବ, ତ ସେ ଶୋଇଛି। ତା ସଦିଖିଆ ପାଇଁ ମାଛ ଆସିଛି। କେତେ ପ୍ରକାର ମାଛ, ବିଭିନ୍ନ ପ୍ରକାର ମାଛ ସବୁ ତାରି ପାଇଁ ଆସିଛି। ତ ସକାଳୁ ସକାଳୁ ଖାଇବା ମୋର ଥିଲା ରୁଟି, ତା ସାଙ୍ଗରେ ଛତୁ ଭଜା, ଆଉ ଯେ ରଖିଥିଲି ମୁଁ କାଲି ପୁଇ ଶାଗ, ସେଇଟା ମୁଁ ଗରମ କରି ଖାଇଦେଲି। ତ ଏଇସବୁ ସକାଳୁ ବ୍ରେକଫାଷ୍ଟ ସରିଗଲା। कौन? ओके, क्या करूँ मैं अब? ତ ଗ୍ୟାସ୍ ବାଲା ଆସିଛି, ମୁଁ ଗ୍ୟାସ୍ ନେଉଛି। ଗ୍ୟାସ୍ ବସିଲା 880 ଟଙ୍କା। ଗୋଟେ ଗ୍ୟାସ୍ ଦାମ ହେଉଛି 880। ଖାଇବୁ କ'ଣ? ଚୁଲିରେ ରାନ୍ଧି କେତେବେଳେ ଖାଇବୁ ଆମେ? ଚୁଲିରେ ତ ରାନ୍ଧିବୁ, ଚୁଲିରେ ତ କାଠ ବି ରେଟ୍ ହେଲା, ଆଉ ଖାଇ ବି ପାରିବାନି ଆମେ। ଆଜି ପ୍ରଥମ ଥର ପାଇଁ ମୁଁ ସିଲିଣ୍ଡର ଟେକି ଟେକି ଘରକୁ ନେଇ ଆସିଲି। ତ ଦ୍ୱିପହରେ ଖାଇବା ମୁଁ ବନେଇଥିଲି ଭାତ, ଛତୁ ଭଜା ଆଉ ମାର୍ସ ନାଡ଼ି, ଆଉ ତା ସାଙ୍ଗରେ ଆଳୁ ସୋରିଷ ବଟା ତରକାରୀ। ଆପଣମାନଙ୍କୁ ନାଡ଼ି ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ। ମୋତେ ତ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ ସାଙ୍ଗରେ ଗୋଟେ ଆଳୁ ନେଇଯିବା, ଟିକେ ଝୋଳ ପକାଇଦେବା, ତାକୁ ଭଲରେ ଗୋଳେଇ ଦେଇକି ଖାଇଦେବା। ତ ସିଏ ଆଜି ଆଣିଥିଲେ ମୋ ପାଇଁ ପାମ୍ପୁଡ଼ି ଚାଟ୍। ତ ଏପଟେ ଚାଟ୍ ହେଉଛି ଏମିତି ପ୍ରକାର, ଗୁପଚୁପ୍ ସାଙ୍ଗରେ ଚାଟ୍ ମିଳେ। ତ ଓଡ଼ିଶାର ଚାଟ୍ ଭଳିଆ ନୁହଁ, ଓଡ଼ିଶା ଚାଟ୍ କିନ୍ତୁ ଆଠୁ ବହୁତ ଟେଷ୍ଟ। ଏଇଟା ବି ଟେଷ୍ଟ ଥିଲା, କିନ୍ତୁ ପାମ୍ପୁଡ଼ି ଚାଟ୍ ଆଉ ତ ଆଜି ମୋର ମୋ ଘର ଲୋକ କଥା ବହୁତ ମନେ ପଡ଼ୁଛି, କାହିଁକିନା ସେଇଠି ସମସ୍ତେ ଆଜି ବୁଲିବା ପାଇଁ ଯାଇଛନ୍ତି ଆଉ ସେଇଠି ମୁଁ ନାହିଁ। ତ ସମସ୍ତେ, ମୋ ବାପା, ମା, ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ ସମସ୍ତେ ବୁଲୁଛନ୍ତି, କିନ୍ତୁ ମୁଁ ନାହିଁ। କାହିଁକି ନା ମୁଁ ଏତେ ଦୂରରେ ରହୁଛି ଯେଉଁଟାକି ମୁଁ ଜଲ୍ଦି ଜଲ୍ଦି ଯାଇପାରିବିନି। ତ ସେମାନେ ବହୁତ ମଜା କରିଛନ୍ତି ଆଉ ଭିଡ଼ିଓ କରିକି ବି ଦେଇଛନ୍ତି ଆଉ କହିଲେ କି ଏଇଟା ହେଉଛି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ସମସ୍ତେ ଦେଖିପାରିବେ। ଆଉ ଆଜି ମୁଁ ଦେଖେଇମି ସେମାନେ କୋଉଠି ଯାଇଛନ୍ତି ଆଉ କେମିତି ଏନ୍ଜୟ କରୁଛନ୍ତି। ତ ସମସ୍ତେ ଆଜି ଯାଇଛନ୍ତି ବାଲେଶ୍ୱର ରେମୁଣା ସ୍ଥାନରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ସେଇଟା ହେଉଛି ରେମୁଣାରୁ ସିଧା ଯିବେ, ରାସ୍ତା କଡ଼ରେ ହିଁ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖାହେବ। ତ ସେଇଠିକି ଆପଣମାନେ ସମସ୍ତେ ଯାଆନ୍ତୁ, କାହିଁକି ନା ଏଇଟା ହେଉଛି ପୁରୀର ଦ୍ୱିତୀୟ ମନ୍ଦିର ଜଗନ୍ନାଥ ମନ୍ଦିର। ପୁରା ପୁରୀ ମନ୍ଦିର ଯେମିତି, ଏଠି ବି ସେମିତି। ତ ଆପଣମାନେ ଦେଖନ୍ତୁ, ଭଲସେ ଜାଣିପାରିବେ କେମିତି ମନ୍ଦିରଟା ହେଇଛି। ଏଇଟା ହେଉଛି ଛୋଟ ବଡ଼ ଦାଣ୍ଡ ଭଳିଆ ହେଇଛି। ତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଆପଣମାନେ ଯଦି ରେମୁଣାରେ କି ବାଲେଶ୍ୱର ରହୁଛନ୍ତି, ପୁରୀ ନ ଯାଇପାରୁଛନ୍ତି, ତ ଏଇଠିକି ପଳେଇ ଆସନ୍ତୁ। ଏଇଠି ପୁରୀର ଆନନ୍ଦ ପାଇପାରିବେ ଆଉ ଏଇଠି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏଇଠି ଦେଖ, ଗରୁଡ଼ ସ୍ତମ୍ଭ ଅଛି। ଆଉ ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ତ ଆପଣମାନେ ବି ଆସିକି ଇମାମି ନିହାତି ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ ଆଉ ବହୁତ ଭଲ ଲାଗିବ। ଆପଣମାନେ ତ ଅଣ୍ଡା ପୁଚ୍ ଖାଇଥିବେ, କିନ୍ତୁ ମୁଁ କେମିତି ଅଣ୍ଡା ପୁଚ୍ ବନାଉଛି ଦେଖନ୍ତୁ। ଅଣ୍ଡାକୁ ଦୁଇ ଫାଳ ପ୍ରଥମେ କରିଦେଲି। ତାପରେ ଅଣ୍ଡାକୁ ହେଉଛି ଲୁଣ, ଗୋଲମରିଚ, ଲଙ୍କାଗୁଣ୍ଡ ପକେଇକି ମ୍ୟାରିନେଟ୍ କରିଦେଲି। ତାପରେ କେଶରକୁ ଅଣ୍ଡାକୁ ଅଲଗା ଅଲଗା କରିଦେଲି। ପ୍ରଥମେ ଅଣ୍ଡା ପକେଇଦେଲି, ତାପରେ କେଶର ପକେଇଦେଲି, ତାପରେ ତାକୁ 2 ମିନିଟ୍ ଛାଡ଼ିଦେଲି। ତ କେତେ ସୁନ୍ଦର ହେଇଗଲା ଦେଖନ୍ତୁ ଅଣ୍ଡା ପୁଚ୍ ମୋର। ମୁଁ ଏମିତି ହିଁ ଖାଏ। ତ ରୁଟି ସହିତ ଅଣ୍ଡା ପୁଚ୍, ତା ସହିତ ହେଉଛି ମଟର ଘୁଗୁନି ଉପରେ ଚେନାଚୁର। ଆପଣମାନଙ୍କୁ ଅଣ୍ଡା ପୁଚ୍ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ। ଦିନ ସାରା ଆଜି ମୁଁ କ'ଣ କ'ଣ କଲି, ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ରହିଲି, ଟାଟା, ଗୁଡ୍ ନାଇଟ୍।